ହାଏ ଫ୍ରେଣ୍ଡସ୍, ମା ଝିଅ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଘରୋଇ ଉପାୟରେ ମୁଁ କେମିତି ଚିଲି କୋବି ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି କିଛି କର୍ଣ୍ଣଫ୍ଲାୱାର ନେଇଗଲି, ତା ଦେହରେ ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ, ଲୁଣ, କିଛି କଲର୍ ଏବଂ ମେଥି ପତ୍ତାକୁ ପକାଇ ଗୋଟେ କୋଡ଼ ବନାଉଛି। କୋଡ଼ ବନେଇ ସାରିଲା ପରେ ମୁଁ କାଟିଥିବା କୋବିକୁ ପକାଇ ତାକୁ ଛାଣି ନେବି। ଏଠି ମୋର କୋବି ଛାଣି ବା ସରିଯାଇଛି। ଦେଖନ୍ତୁ, ମୋର କୋବି ଛଣା ହେଇଯାଇଛି। ଚାରିଟା ବଡ଼ ବଡ଼ ପିଆଜକୁ ମୁଁ ସ୍କୋୟାର ସାଇଜ୍ର କାଟି ପାକୁଡ଼ା କରି ନେଇଛି ଏବଂ ଲଙ୍କା କାଟି ଦେଇଛି। ଦେଖନ୍ତୁ, କଡ଼େଇରେ ମୋର ତେଲ ଗରମ ହେଇଗଲାଣି। ଲଙ୍କା ପକାଇ ଦେଲି, କାଟିଥିବା ପିଆଜକୁ ପକାଇ ଟିକେ ଗୋଳି ଦେଲା ପରେ ଲଙ୍କା ପାଉଡ଼ର, ଗରମ ମସଲା ପକାଇ, ତାପରେ ଟମାଟୋ ସକ୍ସ, ଚିଲି ସକ୍ସକୁ ପକାଇ ଘାଣ୍ଟି ଦେଲି। ତାପରେ ଟିକେ ସୋୟା ସକ୍ସ ପକାଇ ନେଲି। ଟିକେ ହେଇଗଲା ପରେ ମୁଁ ରଖିଥିବା କୋବିକୁ ପକାଇ ଦେଲି। ହେଇଗଲା ମୋର ଚିଲି କୋବି।